ଆଉ ଦିନକ ପରେ ଦୁଲୁକିବ ପୂଜା ମଣ୍ଡପ। ଧରା ଅବତରଣ କରିବେ ବିଘ୍ନ ବିନାଶକ। ସବୁ ବର୍ଷ ପରି ଏଥର ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପୂଜା ପାଇଁ ନବରଙ୍ଗପୁର ସହର ହୋଇଉଠିଛି ଚଳଚଞ୍ଚଳ। ନବରଙ୍ଗପୁରରୁ ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା ମଣ୍ଡପ ସହ ବିଭିନ୍ନ ସ୍ଥାନରେ ପୂଜା ପାଇବେ ଗଜାନନ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚାହିଦା ଅନୁସାରେ ମୂର୍ତ୍ତି କାରିଗରମାନେ ମୂର୍ତ୍ତି ପ୍ରସ୍ତୁତ କରିସାରିଲେଣି। ଏବେ ରଙ୍ଗ ଦିଆ ଚାଲିଛି। ତେବେ ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାଟିରେ ନିର୍ମିତ ଶ୍ରୀ ଗଣେଶଙ୍କ ମୂର୍ତ୍ତିର ଭଲ ଡିମାଣ୍ଡ ରହିଥିବାରୁ ଭଲ ଦୁଇ ପଇସା ରୋଜଗାର ହେବ ବୋଲି ଆଶା ରଖିଛନ୍ତି କାରିଗର। ଆମର ହାଇଷ୍ଟ 30,000 30,000 ଭିତରେ ଅଛେ, ଲୋଏଷ୍ଟ 4,000 ଭିତରେ। ଏଇଟା 30,000 ଭିତରେ ଆସୁଛି ମୂର୍ତ୍ତି। ଏଇ ମୂର୍ତ୍ତିଟା 30,000 ଆଉ ଏଇଟା 25,000 ଭିତରେ ଆସୁଛି। ଚାହିଦା ମାନେ ପ୍ଲାଷ୍ଟର ପେଷ୍ଟଟା ଟିକେ ଫିନିସିଂ ଥାଉଛି, ମାଟିଟା ଟିକେ ଯେତେ ଇଏ କଲେ ବି ଟିକେ ଫିନିସିଂ କମ୍ ରହୁଛି। ତଥାପି ଆମେ ଫିନିସିଂ ପୁରା ଚେଷ୍ଟା କରୁଛୁ ଫିନିସିଂ କରିଦେବା ପାଇଁ। ଲୋକ ଏଥର ମାଟି ମୂର୍ତ୍ତି ଟିକେ ନେଉଛନ୍ତି, ହେଲେ ବି ବାକି ପ୍ଲାଷ୍ଟର ପେଷ୍ଟ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ନବରଙ୍ଗପୁରରେ ତିଆରି ମୂର୍ତ୍ତିର ଚାହିଦା ଆଖପାଖ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ରହିଥିବାରୁ ମାସକ ପୂର୍ବରୁ ମୂର୍ତ୍ତି କାରିଗରମାନେ ପୂଜା ମଣ୍ଡପଗୁଡ଼ିକର ଡିମାଣ୍ଡ ଅନୁସାରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଥିଲେ। 200 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ଗଣେଶଙ୍କ ମୂର୍ତ୍ତି ବିକ୍ରି ପାଇଁ ରହିଛି। ସେପଟେ ବିଭିନ୍ନ ସାହିରେ ପୂଜା ମେଢ଼ ସାଜସଜା ଆରମ୍ଭ ହୋଇସାରିଲାଣି। ମୂର୍ତ୍ତିଠୁ ଆରମ୍ଭ କରି ପୂଜା ମେଢ଼ ନିର୍ମାଣ ପର୍ଯ୍ୟନ୍ତ କିଭଳି ଆକର୍ଷଣୀୟ ହୋଇପାରିବ ସେ ନେଇ ପୂଜା କମିଟିଗୁଡ଼ିକ ତତ୍ପର ହୋଇଉଠିଛନ୍ତି। ଚଳିତ ବର୍ଷ ସମସ୍ତଙ୍କଠାରୁ ସେମାନଙ୍କର ମେଢ଼ କିଭଳି ପ୍ରଶଂସା ଲାଭ କରିବ, ଅଧିକ ଭକ୍ତ ଦର୍ଶନ ପାଇଁ ଆସିବେ, ଏହାକୁ ନେଇ ଗୋଟିଏ ପ୍ରକାର ପ୍ରତିଯୋଗିତାର ଭାବନାର ସହ କାର୍ଯ୍ୟ କରୁଛନ୍ତି ପୂଜା କମିଟିର ସଦସ୍ୟ। ସବୁ ବର୍ଷ ଭଳିଆ ଏ ବର୍ଷ ଟିକେ ଅଧିକ ଟିକେ ଡେକୋରେସନ ଉପରେ ଧ୍ୟାନ ଦେଉଛୁ। ମୂର୍ତ୍ତିଟା ବି ଟିକେ ବଡ଼ କରାହେଇଛି ଏଇ ବର୍ଷ। ବର୍ଷା ଯଦି ନ ହୁଏ ଏଇଠି ତ ବହୁତ ଭିଡ଼ ରହୁଛି, ସେ ଆମେ ଏବେ ଅନୁମାନ କରୁଛୁ ଏଇ ବର୍ଷଟା ଆହୁରି ଅଧିକ ଭିଡ଼ ରହିବା ବୋଲି ଭାବୁଛୁ। ଚଳିତ ମୁଖ୍ୟ ଆକର୍ଷଣ ହେଲା ମୂର୍ତ୍ତି ରାୟପୁର ଅଣା ହୋଇଛି, ତା ସହ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୁଖ୍ୟ ଆକର୍ଷଣ। ଲାଇଟିଂ ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି। ଆମର ଆକ୍ଟିଭ ମେମ୍ବର 200 ଅଛନ୍ତି। ପ୍ରତ୍ୟେକ ମେମ୍ବର ନିଜ ନିଜ ଦାୟିତ୍ୱ ବହନ ସୁରକ୍ଷିତ କରନ୍ତି। ଆଉ ଆମର ପ୍ରତ୍ୟେକ ବର୍ଷ ଅନ୍ନଭୋଗ ହୁଏ, ଏ ବର୍ଷ ମଧ୍ୟ ଆମେ ଅନ୍ନଭୋଗ କରୁ। ଏ ବର୍ଷ କେମିତି ଭକ୍ତଙ୍କୁ ଅଧିକ ଅନ୍ନ ପ୍ରସାଦ ସେବନ କରିପାରିବେ ଭକ୍ତ, ସେ ଚେଷ୍ଟା ଆମେ ଜାରି କରୁଛୁ। ତେବେ ଗଣେଶ ପୂଜା ଦିନ ଯଦି ବର୍ଷା ନ ହୁଏ ତେବେ ଚଳିତ ବର୍ଷ ଭକ୍ତଙ୍କ ଭଲ ଭିଡ଼ ଜମିବ ଏବଂ ପୂଜା ମଧ୍ୟ ଜାକଜମକରେ ଅନୁଷ୍ଠିତ ହେବ ବୋଲି ଆଶା ରଖିଛନ୍ତି ପୂଜା କମିଟି। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।